जून मास 19 तारीख दिन प्रदेश कांग्रेस भवन ठारे किपरी भावरे श्रमिक भाई मानकर ओडिशा श्रमिक भाई मानकर सेफ्टी किट एवं वर्किंग टूल्स रो जो 300 कोटी टंकार दुर्नीति हेतिला ताहा आपण मानक निकट आम प्रमाण सहित अवगत कराइल एवं समस्त तथ्य उजागर कराइल एवं से दिन मु कैटेगोरिकली कहिथिली जे टंका पाखापाखि 300 कोटी टंका को जगार इन्वेस्टमेंट करा जाइछि एवं यार मुख्य कॉर्पोरेटदार किए को माने टंका को मोबिलाइज करूथिले एवं किपरि भाबरे ओडिसार श्रमिक भाई मान टंका को लूट करी एमाने मालामाल होती से समस्त तथ्य आपण मान निकट उपस्थापना करिया पई आज प्रदेश कांग्रेस कमिटी एही प्रेस मीट रो आगत करी बंधुगण मालकानगिरी जिल्ला रे जेतले प्रथमे आमे जानिबा को पाइलु जे अति निम्नमानर वर्किंग टूल्स एवं सेफ्टी किट श्रमिक भाई मान को जगाई दिया जाउची खोलताड़ करिबा समय रे आमे जानिबा को पाइलु जे 9861065865 गोटे टेलीफोन नंबर रे फोन जाए विभिन्न जगह को विशेषकर मालकानगिरी जिला को एवं से जिलार जहाँ सब फाइल कलेक्टरेट रे पड़ी थाए जहाँ सब टेंडर हुए ए नंबर रे जी अधिकारी सुशील अग्रवाल जे अनुगुल रे जे बासिंदा अटंती तांको द्वारा मूलचाल हेला परे टंका पैठ होला परे भुवनेश्वर शहर रे से फाइल क्लियर होता है एवं जेतेबेले आमे ए सुशील अग्रवाल पछरे पड़िलु आमे देखलु जे कटक अनुगुल एवं कोस्टल एरिया विभिन्न जिल्ला रे से भले एक विराट बड़ रैकेट चलैछन्त एवं आपण विश्वास करिवे नाही आमे जेतेबेले समस्त तथ्य संग्रह कलु ये व्यक्ति विशेष जे कि जने सरकारी एजेंट कहिले अत्युक्ति होबो नाही सरकारक एजेंट एवं जिला प्रशासनिक अधिकारी मानक एजेंट जो लोक 2010 पूर्वर ता पाखरे किछि मध्ये नथिला वर्तमान से अनुगुल जिल्लार पाखापाखी 700 एकर जमीर मालिक जे लेबर किट किनारे संप्रुक्त थिला जे सारा ओडिशा रे लेबर किट सप्लाई करिछि से 700 एकर जमीर मालिक मु खाली गोटे तथ्य देबाक चाहूछि जे अनुगुल जिल्लार जमी बोधे भुवनेश्वर एवं कटक जमी ठारु मध्ये अधिका मूल्यवान कारण 38 गोटी कोल माइन सेठी हेबाक जाउछि आसंता मासर 11-18 तारीख भितर समस्त कोल माइन सेठी ऑक्शन हबो एवं अनुगुल जिला जेहेतु खणी अंचल अछि सेठी कोइला भारत बर्षर प्राय समस्त कोइला खणी सेठार भर्ती होइछि सेठाकार जमी आकाश छुआ दर साधारण लोक सेठी छुई मध्ये पारिबे नाही किंतु जणे लोक 700 एकर पाखापाखी जमी सेठार किणिछन्ति सबुठारु बड़ कथा हला जे 700 एकर जमी जणक नारे किमिति गला तांको परिवार नारे सीए तांको भाई तांको स्त्री तांको पुत्र तांको बहु समस्त ना को जाइछ एवं आपण माने चकित हेबे जे सरकार एठी करूछि कोन एठी रेवेन्यू मिनिस्टर जो आदिवासी लोक अछन्ति सुदाम मारांडी महाशय ये आदिवासी एवं दलित मानकर जमी जो जमी को कि संविधान एवं संविधान रो स्वतंत्र इंस्टीट्यूशन अनुष्ठान जाको प्रोटेक्ट करी था इसे लैंड को ओडिशा रो ओआर इलेक्ट अनुसारे कौन सी अनुसूचित जाति एवं जनजाति रो जमी को कहीं मध्य किनि पारिबे नाही बहुत कष्ट किनिबा को हेले किनिबा को पाई गोटे ही प्रावधान अछि जदि से परिवार रो कहीं मध्य दुरारोग्य रे पीड़ित थिबे एवं मेडिकल सर्टिफिकेट देव जे ये दुरारोग्य पीड़ित अच्छे एवं यांको पाई बहुत टंका दरकार अच्छे ये रोग को ठीक करिया पई तेबे जाइकी से जमी ट्रांसफर हो पारिबो किंतु अनुगुल जिल्ला रे 2010 मसिया रो 2020 मसिया भितरे सेठाकार आदिवासी एवं दलित मानकर समस्त जमी को परिवार नारे ट्रांसफर कर दिया जाइछ आश्चर्य होइ जे मु समस्त तथ्य आपण मानक निकट आज रखबा को चाहू छी जे किपरि भाबरे दलित एवं आदिवासी मानकर जमी न अग्रवाल परिवार नारे समस्त जमी को ट्रांसफर कर दिया गला 6-6 सब कलेक्टर निया गली की दस्तखत करी चंती
ସେମାନେ ଜାଣିପାରୁନାହାନ୍ତି ଯେ କିପରି ଭାବରେ ସେମାନେ ଆଇନକୁ ଉଲ୍ଲଙ୍ଘନ କରିଛନ୍ତି। ଏବଂ ସେତେବେଳେ କଲେକ୍ଟର ମାନଙ୍କର ମଧ୍ୟ ଭୂମିକା ସମ୍ପୂର୍ଣ୍ଣ ରୂପେ ସନ୍ଦେହପୂର୍ଣ୍ଣ। କିପରି ଭାବରେ ଗୋଟିଏ ଜିଲ୍ଲାର ଆଦିବାସୀ ଓ ଦଳିତ ଏବଂ ଜେନେରାଲ କାଷ୍ଟ ଜମି ମଧ୍ୟ ଶହ ଶହ ଏକର ଜଣଙ୍କ ନାଁରେ ଟ୍ରାନ୍ସଫର କରାଯାଉଛି, କିନ୍ତୁ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ। କୌଣସି ଟ୍ରାନ୍ସଫର କେସ୍ର ଜମି ମାଲିକାନା କେସ୍କୁ ଟ୍ରାନ୍ସଫର କରିବା ପାଇଁ ଜମିକୁ ଟ୍ରାନ୍ସଫର କରିବା ପାଇଁ ଯେତେ ସବୁ ଆପ୍ଲିକେସନ୍ ଦିଆଯାଇଛି 10 ବର୍ଷ ମଧ୍ୟରେ ଆପଣ ଜାଣିବାକୁ ଜାଣି ରଖିଥିବେ ଯେ ଗୋଟିଏ ମଧ୍ୟ କେସ୍କୁ ଡିନାଏ କରାଯାଇନାହିଁ ବା ଡିସଆଲାଉ କରାଯାଇନାହିଁ। ତତ୍ସଙ୍ଗେ ସଙ୍ଗେ 10ରୁ 12 ଜଣଙ୍କ ନାଁରେ ସମସ୍ତ ଜମିକୁ ଟ୍ରାନ୍ସଫର କରିକି ପରବର୍ତ୍ତୀ ସମୟରେ ସେହି ଜମିକୁ ଗୋଟେ ପରିବାର ନାଁରେ ଟ୍ରାନ୍ସଫର କରାଯାଉଛି। ଏବଂ ସବୁଠୁ ବଡ଼ ତଥ୍ୟ ହେଲା ଆପଣଙ୍କୁ ଏନେକ୍ସଚର ୱାନ୍ରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଏନେକ୍ସଚର ୱାନ୍ରେ ଆମର ଅଛି ଯେ ପେପ୍ଟିକ୍ ଅଲ୍ସର୍ ଏବଂ ଜଏଣ୍ଟ ପେନ୍ର SCB ମେଡ଼ିକାଲରୁ ପେପ୍ଟିକ୍ ଅଲ୍ସର୍ ଏବଂ ଜଏଣ୍ଟ ପେନ୍ ପାଇଁ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଅଛି ତାକୁ ଆଧାର କରିକି ଲକ୍ଷ ଲକ୍ଷ ଟଙ୍କାର ଜମିକୁ ଟ୍ରାନ୍ସଫର କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଚନ୍ଦନ ନର୍ସିଂ ହୋମ୍, ଯିଏକି ଅନୁଗୁଳର ସେମିଳିପଡ଼ାର ଗୋଟେ ଛୋଟିଆ ନର୍ସିଂ ହୋମ୍, ଯିଏ ସାର୍ଟିଫାଇଡ୍ କରୁଛି ଯେ ଆଙ୍କୁ କ୍ୟାନ୍ସର ଗର୍ଲ ବ୍ଲାଡ଼ର ହେଇଛି ବୋଲି, ଯେଉଁ ବଡ଼ ବଡ଼ ମେଡ଼ିକାଲ କଲେଜ ସାର୍ଟିଫାଇ କରିଥାଏ, ଗୋଟେ ଛୋଟିଆ ଚନ୍ଦନ ନର୍ସିଂ ହୋମ୍ର ସାର୍ଟିଫାଇ କରିକି ସେ ସମସ୍ତ ଜମିକୁ ଟ୍ରାନ୍ସଫର କରିଦିଆଯାଇଛି। ତ ଆମର ଏଠି କହିବା କଥା ହେଲା ଯେ ସରକାରର ଭୂମିକା ଏଠି ସମ୍ପୂର୍ଣ୍ଣ ରୂପେ ସନ୍ଦେହପୂର୍ଣ୍ଣ। କିପରି ଭାବରେ ଗୋଟିଏ ପରିବାର ନାଁରେ ଗୋଟିଏ ଜିଲ୍ଲାର ପାଖାପାଖି 700 ଏକର ଜମି ଏବଂ ତାର ମୂଲ୍ୟ, ଆମେ ତାର ସମସ୍ତ ମୂଲ୍ୟ ମଧ୍ୟ କାଢ଼ିଛୁ, ପାଖାପାଖି 350 କୋଟି ଟଙ୍କାର ଜମି ହେବ, ପାଖାପାଖି 350 କୋଟି ଟଙ୍କାର ଜମି ଗୋଟିଏ ପରିବାର ନାଁ ହାତରେ ଟେକି ଦିଆଯାଇଛି, ଯିଏକି ସମ୍ପୂର୍ଣ୍ଣ ଭାବରେ ଲେବର କିଟ୍ କିଣା ଏବଂ ଅନ୍ୟାନ୍ୟ ସରକାରୀ ସାମଗ୍ରୀ କିଣାରେ ଯିଏକି ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏଠି ଭୂମିକା ଆସୁଛି 2 ଜଣଙ୍କର, ଜଣେ ହେଉଛନ୍ତି ଅରବିନ୍ଦ ଅଗ୍ରୱାଲ ଯିଏକି 2010ରେ ସେଠି କଲେକ୍ଟର ଥିଲେ, ଏବଂ ତାଙ୍କରି ସମ୍ପର୍କୀୟ ଭାଇ। ସେ ସମସ୍ତଙ୍କୁ କନ୍ଭିନ୍ସ କରିକି ସମସ୍ତ ସବ୍ କଲେକ୍ଟର ଏବଂ କଲେକ୍ଟରମାନଙ୍କ ଉପରେ ଚାପ ପ୍ରୟୋଗ କରିକି ସମସ୍ତ ଜମିକୁ ଟ୍ରାନ୍ସଫର କରିଥିବାର ପ୍ରମାଣ ଆମ ପାଖରେ ଅଛି। ତତ୍ସଙ୍ଗେ ସଙ୍ଗେ ମାଲକାନଗିରି କଲେକ୍ଟର ମନୀଷ ଅଗ୍ରୱାଲ, ଯାହା ପାଇଁ ସେ ଟଙ୍କା ଆଦାୟ କରୁଥିଲେ, ତାଙ୍କର ମଧ୍ୟ ସମସ୍ତ ପ୍ରକାର ପ୍ରମାଣ ଆମ ପାଖରେ ଅଛି, ଯିଏକି 9861065865 ନମ୍ବରରେ ଫୋନ୍ କରିକି ସମସ୍ତ ଟଙ୍କା ଆଦାୟ କରିଛନ୍ତି। ବନ୍ଧୁଗଣ, ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ଚାହୁଁ ଏବଂ ପ୍ରଶ୍ନ କରିବାକୁ ଚାହୁଁ ଯେ ଏ ସରକାରର ରେଭିନ୍ୟୁ ଡିପାର୍ଟମେଣ୍ଟ ଏଠି କ'ଣ କରୁଛି, ନିଜ ମନ୍ତ୍ରୀ ଏଠି କ'ଣ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଏ ଯେତେ ସବୁ ଆଦିବାସୀ ଏବଂ ଦଳିତ ଜମି ଟ୍ରାନ୍ସଫର ହୋଇଛି, ସେ ଜମି ସବୁ ଇଲିଗାଲି ଟ୍ରାନ୍ସଫର କରାଯାଇଛି, ସମସ୍ତ ତଥ୍ୟ ସମସ୍ତ କାଗଜପତ୍ର ଆପଣମାନେ ଗୋଟିଏ ଗୋଟିଏ କରି ତନଖି ନିଅନ୍ତୁ। ସମସ୍ତ କାଗଜପତ୍ର ଆମେ ଆପଣଙ୍କ ନିକଟରେ ଉପସ୍ଥାପନା କରିପାରିବୁ ନାହିଁ, କାହିଁକି ଇଏ ଗୋଟେ ଦସ୍ତାବିଜର ଗୋଟେ ବଣ୍ଡଲ ହୋଇଯିବ। ଏଣୁକରି ସମସ୍ତ କାଗଜପତ୍ର ଏବଂ ଦସ୍ତାବିଜ ଫଲ୍ସ ଅଛି, ଏଣୁକରି ସମସ୍ତ ରେଜିଷ୍ଟ୍ରେସନକୁ କ୍ୟାନସଲ୍ କରାଯାଉ ଏବଂ ଯେଉଁମାନେ ଜମିର ମାଲିକ ସେମାନଙ୍କୁ ସମସ୍ତ ଜମି ଫେରାଇ ଦିଆଯାଉ, ନଚେତ୍ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ। ସରକାର ଏଭଳିଆ ଭାବରେ ଗରିବ ଲୋକଙ୍କର ଆଦିବାସୀ ଦଳିତ ଭାଇମାନଙ୍କର ଜମିକୁ ଏଭଳିଆ ଭାବରେ ଗୋଟିଏ ପରିବାରକୁ ଟେକି ଦେଇପାରିବେ ନାହିଁ। ଏବଂ ସେ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଶୋଷଣ କରାଯାଇଛି, ସରକାର ଅଫିସରମାନେ ଶୋଷଣ କରାଯାଇଛି, ତାର ମୁହୂର୍ତ୍ତ ଜବାବ ଆଗାମୀ ଦିନରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବ। ଏକଛତ୍ରବାଦ ଶାସନର ଦ୍ୱିତୀୟ ନମୁନା କିପରି ଭାବରେ ଜୁଡ଼ିସିଆଲ ସିଷ୍ଟମକୁ ଭାରତୀୟ ଜନତା ପାର୍ଟିର ସରକାର କରାୟତ କରିଛି, ଇଏ ଗୋଟେ ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ। ଯେ ବାବରି ମସଜିଦ ଘଟଣାରେ କିପରି ଭାବରେ ସାରା ଦେଶ ଜଳିଥିଲା, ଯଦି ସେ ଘଟଣା ଘଟାଇଲା ପରେ ମଧ୍ୟ ସମସ୍ତେ ଦୋଷମୁକ୍ତ ହୋଇପାରନ୍ତି, ତାହେଲେ ଆମେ ମାନି ନେବାକୁ ହେବ ଯେ ଗଣତନ୍ତ୍ର ଭାରତବର୍ଷରେ ସେ ଆସିଲାଣି ଏବଂ ଏକଛତ୍ରବାଦ ଶାସନରେ ଏଠି ଆରମ୍ଭ ହୋଇସାରିଲାଣି। ଡାଇରେକ୍ଟ କନେକ୍ସନ୍ ଅରବିନ୍ଦ ଅଗ୍ରୱାଲଙ୍କର ମାଉସୀ ପୁଅ ଭାଇ, ପ୍ରଥମ ଜିନିଷ ହଁ ଯାହା ଆମ ପାଖ ଖବର ମାନେ ଖବର ଅଛି, ୟେସ୍ ଅରବିନ୍ଦ ଅଗ୍ରୱାଲଙ୍କ ମାଉସୀ ପୁଅ ଭାଇ। ମୂଳ ବିଜନେସ୍ କିଛି ନଥିଲା ତାଙ୍କ ପାଖରେ, 2010 ପୂର୍ବରୁ ସେ ଗୋଟେ ଫଟା ଚେତକ ଗାଡ଼ି ଧରି ବୁଲୁଥିଲେ, ଏବଂ ସିଏ ଯେତେବେଳେ ଅରବିନ୍ଦ ଅଗ୍ରୱାଲ ସେଠି କଲେକ୍ଟର ହେଇକି ଗଲେ ଅନୁଗୁଳରେ, ସେ ବିଜନେସ୍ ତାଙ୍କର ଆରମ୍ଭ ହେଲା ପ୍ରଥମେ ଏଇ ଖାଦ୍ୟ ଯୋଗାଣ ବିଭାଗରେ, ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ତାଙ୍କ ନାଁରେ ଗୁଡ଼ାଏ କେସ୍ ବି ଚାଲିଛି, କିରୋସିନ ହୋଲସେଲର୍ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଛୋଟ ମୋଟ କାମ କରୁଥିଲେ। ତାପରଠୁ ଜମି କିଣା ବିକା ଧୀରେ ଧୀରେ ଆରମ୍ଭ ହେଲା, ଏବଂ ପରେ ଯେହେତୁକି ମନୀଷ ଅଗ୍ରୱାଲ ହେଉଛନ୍ତି ବଲାଙ୍ଗୀରର,
ଏବଂ ଅରବିନ୍ଦ ଅଗ୍ରୱାଲ ହେଉଛି ବଲାଙ୍ଗୀରର କଣ୍ଟାବାଞ୍ଜିର ତାଙ୍କ ଭିତରେ ନେକ୍ସସ୍ ହୋଇକି ସେ ଏଣ୍ଟାୟାର ଓଡ଼ିଶାରେ ତାଙ୍କର ମାୟାଜାଲ ବିଛେଇକି ତାପରେ ଜମି କିଣାରେ ନିଜକୁ ସମ୍ପୃକ୍ତ କଲେ ଏବଂ ଆଜି କୋଟିପତି 700 ଏକର ଜମିର ସେ ମାଲିକ ଅଛି। ଆପଣ ଯାହାକୁ ଯେଉଁ ଜମିର ପଟ୍ଟା ଆପଣଙ୍କୁ ଦରକାର ପଡ଼ିବ ମୁଁ ସେଇ ଜମିର ପଟ୍ଟା ତାଙ୍କ ନାଁ ପରିବାର ନାଁରେ ଅଛି ମୁଁ ଆପଣଙ୍କୁ କାଢ଼ିକି ଦେଇପାରିବି। ଟୋଟାଲ ପଟ୍ଟା ମୁଁ ଆଣିଛି। ହଁ ସବୁ କରୁଛନ୍ତି ଇଲିଗାଲି ହେଇଛି, ବହୁତ ଇଲିଗାଲି ହେଇଛି, ବହୁତ ଠିକ୍ରେ ମଧ୍ୟ ହେଇଥାଇପାରେ, କିଛି ଇଲିଗାଲି ମଧ୍ୟ ହେଇଥାଇପାରେ, କିନ୍ତୁ ଜଣଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଅନୁଗୁଳ ଜିଲ୍ଲାରେ ଆପଣ 700 ଏକର ଜମି କିଣିବା ଗୋଟେ ସହଜ କଥା ନୁହେଁ। ଏତେ ଟଙ୍କା ଆସିଲା କେଉଁଠୁ? 10 ବର୍ଷ ଭିତରେ କେଉଁଠୁ ଯୋଗାଡ଼ କଲେ ଏତେ ଟଙ୍କା? କେଉଁ କେଉଁ ଅଫିସର ଟଙ୍କା ସେଠି ଲାଗିଛି? ହଁ ବିନା ସହାୟତାରେ କଦାପି ଜମି ଟ୍ରାନ୍ସଫର ହୋଇପାରିବ ନାହିଁ। ସବ୍ କଲେକ୍ଟର କଲେକ୍ଟର ନଚାହିଁଲେ ଆପଣ କଦାପି ଟ୍ରାନ୍ସଫର କରିପାରିବେ ନାହିଁ। ଏବଂ ସେ ଯେଉଁ ମୋବାଇଲ ଫୋନ ୟୁଜ୍ କରିକି ସେ ଚାରିଆଡ଼େ ଫୋନ କରି ପଇସା କଲେକ୍ସନ କରିଛନ୍ତି, ଯଦି ଦରକାର ପଡ଼େ ସେ ମୋବାଇଲ ଫୋନ ରେକର୍ଡିଂ ମଧ୍ୟ ଆମେ ଆପଣମାନଙ୍କ ନିକଟରେ ଚଲାଇ ଦେଇପାରିବୁ। ସେ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ବିଲକୁଲ ମୁଁ ଆପଣଙ୍କୁ ସେଇଟା କହିଥିଲି, ଆଉ ଥରେ ମୁଁ ରିପିଟ୍ କରିଦେବାକୁ ଚାହେଁ ଯେ ମୁଁ ଜୁନ 19 ଦିନ ଯେଉଁ ପ୍ରେସ୍ ମିଟ୍ ହେଇଥିଲା ମୁଁ ସେଠାରେ ଆପଣମାନଙ୍କୁ ସ୍ପଷ୍ଟ କରି କହିଥିଲି ଯେ ଟଙ୍କା ଇନ୍ଭେଷ୍ଟମେଣ୍ଟ କେଉଁଠି ହେଇଛି, ଏତେ ଟଙ୍କା ଇନ୍ଭେଷ୍ଟମେଣ୍ଟ କେଉଁଠି ହେଇଛି। ତ ଇଏ ଗୋଟେ ତାର ଉଦାହରଣ ଯେ ଆମେ ଦେଖାଇବାକୁ ଚାହୁଁଛୁ ଯେ ଜଣେ ଲୋକର ଏତେ ଟଙ୍କା ଆସିପାରିବ ନାହିଁ, ସେ ଗୋଟେ ଯୋଗାଣ ବିଭାଗର ଛୋଟିଆ, ସେ ଗୋଟେ ଯୋଗାଣ ବିଭାଗରେ ଏବଂ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ସାମଗ୍ରୀ ସେ ଜିଲ୍ଲାମାନଙ୍କର ସପ୍ଲାଏ କରନ୍ତି, ଏଣୁକରି ପ୍ରାୟ ଅଫିସରମାନଙ୍କର ଟଙ୍କା ଏ ଜମିରେ ଲାଗିଛି, 100% ଲାଗିଛି ଏଠି। ହେଲେ 700 ଏକର ଜମି କିଣିବା ଛୋଟିଆ କଥା ନୁହଁ, ଏ ଜମିର ଆମେ ଭାଲ୍ୟୁଏସନ୍ ବସାଇଲୁ 350 କୋଟି ଟଙ୍କା ବାହାରୁଛି ପାଖାପାଖି। ତ 350 କୋଟି ଟଙ୍କାର ଜମି ଜଣେ ବ୍ୟକ୍ତି ବିଶେଷ କେମିତି କିଣିବ? ଏଟା ସବୁ ପ୍ରକାର ଜମି ଅଛି ଏଠି, ଚାଷ ଜମି ନାହିଁ, ଘରବାଡ଼ି ଜମି, ଅଧିକାଂଶ ଘରବାଡ଼ି ଜମି ଅଛି, ଖଣି ଅଞ୍ଚଳର ଜମି ଅଛି, ଏବଂ ଅନୁଗୁଳର ଜମିର ମୂଲ୍ୟ ଆକାଶ ଛୁଆଁ ଏବେ, ଏବଂ ସମସ୍ତ ଗୋଟେ ପରିବାର ନାଁରେ ସବୁ ଜମି ଅଛି। ବର୍ଖା ଅଗ୍ରୱାଲ, ଲଲିତ ଅଗ୍ରୱାଲ, ଆଶୁତୋଷ ଅଗ୍ରୱାଲ, ଏସବୁ ତାଙ୍କ ଗୋଟେ ପରିବାର, ଦାଦା, ପୁତୁରା, ପୁତୁରା ବୋହୂ, ତାଙ୍କ ଭାଇ, ଏମାନଙ୍କ ନାଁରେ ହିଁ ସମସ୍ତ ଜମି କରାଯାଇଛି। ତ ଆମର ପ୍ରଶ୍ନ ହେଲା ଏତେ ଜମି ଗୋଟେ ଜଣଙ୍କ ପାଖକୁ ଆସିଲା କେମିତି? ଆମର ଗରିବ ଲୋକମାନଙ୍କୁ 4 ସେଣ୍ଟ ଜମି ପାଇଁ ସେମାନେ ତହସିଲଦାର ଅଫିସ ଆର୍ଆଇ ପାଖରେ ଦୌଡ଼ି ଦୌଡ଼ି ତାଙ୍କ ଜୀବନ ପଳାଉଛି 4 ସେଣ୍ଟ ଘରବାଡ଼ି ଜମି ପାଇଁ। ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଲୋକଙ୍କ ପାଖରେ ଜମି ନାହିଁ 4 ସେଣ୍ଟ ଜମି, ଯେଉଁମାନେ ନିଜ ଘର ତିଆରି କରିପାରୁନାହାନ୍ତି ଓଡ଼ିଶାରେ, କିନ୍ତୁ ଜଣେ ଗୋଟେ ପରିବାର ପାଖରେ 700 ଏକର ଜମି। ଆପଣ ତାହେଲେ 348 ପ୍ଲଟର ପ୍ରମାଣ ଆମେ ଦେଇଛୁ ଆପଣଙ୍କୁ, ବିଲକୁଲ ପ୍ରଦୂଷଣ ଅଛି, ଜମି ପଟା ଯାହାର ଅଛି ପ୍ରଦୂଷଣ ତାହାର ଅଛି। ଶ୍ରମିକ ଇନଭଲ୍ଭମେଣ୍ଟ ଯେହେତୁକି ସେ କଟକ ଜିଲ୍ଲାରେ ଯେ ୱାର୍କିଂ ଟୁଲ୍ସ ଆଉ ସେଫ୍ଟି କିଟ୍ ସପ୍ଲାଏ କରୁଥିଲେ ଅରବିନ୍ଦ ଅଗ୍ରୱାଲ, ସେଠାକାର କଲେକ୍ଟର ଥିଲେ ସେହି ସମୟରେ, ମନୀଷ ଅଗ୍ରୱାଲ ମାଲକାନଗିରି ଥିଲେ, ଅନୁଗୁଳ ଜିଲ୍ଲାରେ ମିଷ୍ଟର ସାମଲ ଥିଲେ, ଏହି ସମୟରେ ସେ ପୁରା ଯେଉଁ ଲେବର କିଟ୍ କିଣାରେ ସମ୍ପୃକ୍ତ ହୋଇକି ସବୁ ସପ୍ଲାଏ କରିଛନ୍ତି ଏବଂ ସବୁ ଟଙ୍କାକୁ ଏ ଜମି କିଣାରେ ଲଗାଇଛନ୍ତି। ନହେଲେ ପଇସା ଆସିଲା କେଉଁଠୁ? ସେ ତ ମାନେ ଅନିଲ ଅମ୍ବାନୀଙ୍କର ଭିଣେଇ ନୁହନ୍ତି ନା, ଓଡ଼ିଶାରେ ରହୁଛନ୍ତି, ଛୋଟିଆ ମୋଟିଆ କାମ କରୁଛନ୍ତି, ଏତେ ଟଙ୍କା କୁଆଡ଼ୁ ଆସିଲା? ତାଙ୍କ ନାଁରେ ଏତେ ଜମି କେମିତି ଆସିପାରିବ? ତାଙ୍କ ୱାଇଫ୍ଙ୍କ ନାଁରେ, ତାଙ୍କ ନାଁରେ, ତାଙ୍କ ଭାଇ ନାଁରେ, ତାଙ୍କ ପୁତୁରା ବୋହୂ ନାଁରେ, ତାଙ୍କ ପୁତୁରା ନାଁରେ ଏତେ ଜମି, 700 ଏକର ଜମି, ଅସମ୍ଭବ ଜିନିଷ। କଳା ଟଙ୍କା, ଲେବର କିଟ୍ର ଟଙ୍କା ଏଇ ଜମି ଭିତରେ ପଶିଛି, ଏହାର ଆମେ ସମ୍ପୂର୍ଣ୍ଣ ରୂପେ ତଦନ୍ତ ଚାହୁଁଛୁ, ଅନ୍ୟଥା ଆମେ କୋର୍ଟର ଆଶ୍ରୟ ନେବୁ। ଅଡ଼ିଟ୍ ଦିଆହେଇଛି, ତଥ୍ୟ କଢ଼ା ହେଇଛି, ଆମେ ଯେଉଁ ଟେଣ୍ଡର ପ୍ରୋସେସ୍ ହେଇଛି, ଟେଣ୍ଡର ପ୍ରୋସେସ୍ରେ ସମସ୍ତ ତଥ୍ୟ କାଢ଼ିଛୁ, ବହୁତ ଶୀଘ୍ର ଆମେ କୋର୍ଟକୁ ଯିବୁ। ଟେଣ୍ଡର ପ୍ରୋସେସ୍ର ତଥ୍ୟ କାଢ଼ିବା ପାଇଁ ଆମେ 3 ମାସ ବୁଲାଇଲେ ଆର୍ଟିଆଇରେ, ମାସରେ ଦେବା କଥା, 3ରୁ 4 ମାସ ଲଗାଇଲେ, କୋଭିଡ଼୍ର ବାହାନା ନେଇକି। ଆପଣମାନେ କହି ରଖିବାକୁ ଚାହେଁ 10 ଦିନ ତଳେ ସମସ୍ତ ଟେଣ୍ଡରିଂ ପ୍ରୋସେସ୍ର ପେପର୍ ରାମ ନିକଟରେ ହସ୍ତଗତ ହୋଇସାରିଛି, ଏବଂ ଏହି ତଥ୍ୟ ମଧ୍ୟ କାଢ଼ିବା ପାଇଁ ଆମକୁ ପାଖାପାଖି 4-5 ମାସ ଲାଗିବ, ଏବଂ ବହୁତ ଶୀଘ୍ର ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ପ୍ରମାଣ କରିଦେବୁ ଯେ କିପରି ଭାବରେ ଓଡ଼ିଶା ଜନସାଧାରଣଙ୍କ ଟଙ୍କାକୁ ଲୁଟ୍ କରାଯାଇଛି ଏବଂ ଜମିରେ ଇନଭେଷ୍ଟ କରାଯାଇଛି।